ପୁଣି ଥରେ ଫେରିଲା ବେଲବଟମ୍‌ର କ୍ରେଜ୍। ନିକଟରେ ଦିଲ୍ଲୀର ଏକ ସିନେମା ହଲ୍ରେ ବହୁ ପ୍ରତୀକ୍ଷିତ ବେଲବଟମ୍ ଫିଲ୍ମର ଟ୍ରେଲର ଆଜି ଲଞ୍ଚ ହୋଇଯାଇଛି। ଏହି ପ୍ରୋଗ୍ରାମରେ ଅକ୍ଷୟ କୁମାର, ବାନି କପୁର, ଜ୍ୟାକି ଭଗ୍ନାନୀ, ଦୀପଶିଖା ଦେଶମୁଖ, ଲାରା ଦତ୍ତା ଆଦି ସମସ୍ତ କଳାକାର ଖୁବ୍ ଗ୍ଲାମରସ୍ ଦେଖାଯାଉଥିଲେ ଓ ସମସ୍ତ କଳାକାର କୋଭିଡ୍ ନିୟମ ମାନି କେକ୍ କଟିଂ ବେଳେ ମାସ୍କ ଖୋଲିନଥିଲେ। ତେବେ ଏହି ଫିଲ୍ମଟି ବସୁ ଭଗ୍ନାନୀ ଓ ପୂଜା ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି ରଣଜିତ ଏମ୍ ତିୱାରୀ। ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଅକ୍ଷୟ କୁମାରଙ୍କୁ ଏକ ସ୍ପାଏର ଭୂମିକାରେ ଦେଖିବାକୁ ମିଳିବ ଏବଂ ଏହା ପୂର୍ବରୁ ବେବି, ନାମ ସବାନା ଭଳି ଫିଲ୍ମରେ ଏଜେଣ୍ଟ ଭୂମିକାରେ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ ଏବଂ ଏହି ଫିଲ୍ମରେ ବାନି କପୁର ଅକ୍ଷୟଙ୍କ ସ୍ତ୍ରୀ ଭୂମିକାରେ ଓ ଲାରା ଦତ୍ତା ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିବେ। ଏହାସହ ଫିଲ୍ମରେ ହୁମା କ୍ୟୁରାସି, ଡେଞ୍ଜେଲ ସ୍ମିଥ, ଅନିରୁଦ୍ଧ ଦାଭେ, ତଲାଇବସଲ ବିଜୟ, ଆଦିଲ ହୁସେନ ଭଳି ବହୁ ପ୍ରଖ୍ୟାତ କଳାକାର ଅଭିନୟ କରିଛନ୍ତି। ଆଦିଲ ହୁସେନ ଏହି ଫିଲ୍ମରେ ର ଚିଫ୍ ଭୂମିକାରେ ନଜର ଆସିବେ। ସେ ତାଙ୍କର ଅଭିନୟ ଶିକ୍ଷା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ଡ୍ରାମା ଷ୍ଟୁଡିଓ ଲଣ୍ଡନରୁ କରିଥିଲେ। ପରେ ଲାଇଫ୍ ଅଫ୍ ପାଏ, ଜାସୁସ ବିଜୟ ଭଳି ଫିଲ୍ମରେ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। 2017ରେ ମୁକ୍ତି ଭବନ ଓ ମାଜ ରାଜି କେତ୍କି ଫିଲ୍ମ ପାଇଁ ଲଗାତାର ଦୁଇଥର ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଛନ୍ତି। ତେବେ ଏହି ବେଲବଟମ୍ ଫିଲ୍ମଟି 1980ରେ ଘଟିଥିବା ଏକ ରିଅଲ୍ ଲାଇଫ୍ ହାଇଜାକିଂ ଇଭେଣ୍ଟ ଉପରେ ପର୍ଯ୍ୟବେସିତ। ଫିଲ୍ମରେ ଭାରତୀୟ ସ୍ପାଏ ଯାହାର କୋଡ୍ ନେମ୍ ବେଲବଟମ୍ ଥିଲା, ସେ ତାଙ୍କ ଟିମ୍ ସାହାଯ୍ୟରେ ହାଇଜାକ୍ ହୋଇଥିବା ପ୍ଲେନ୍ରେ ଫୁଏଲ୍ ରିଫ୍ୟୁଲର ଭାବେ ପଶି ସେଠାରେ ଥିବା ଲୋକଙ୍କୁ କିପରି ବଞ୍ଚାଇଥିଲେ ସେହି କାହାଣୀକୁ ଫିଲ୍ମରେ ଦର୍ଶାଯାଇଛି। ତେବେ ଏହା 19 ଅଗଷ୍ଟରେ ରିଲିଜ୍ ହେବା ନେଇ ଘୋଷଣା କରାଯାଇଥିବା ବେଳେ ଅପରପକ୍ଷରେ ମହାରାଷ୍ଟ୍ର ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍କୁ ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ଲକ୍ଷ୍ୟ କରି ଫିଲ୍ମର ନିର୍ମାତା ବାସୁ ଭଗ୍ନାନୀଙ୍କ ପୁଅ ଜ୍ୟାକି ଭଗ୍ନାନୀ 19 ଅଗଷ୍ଟକୁ ଫାଇନାଲ୍ ରିଲିଜ୍ ଡେଟ୍ ବୋଲି କହିଛନ୍ତି। ତେବେ ଅକ୍ଷୟ କୁମାର ଫିଲ୍ମର ଟ୍ରେଲର ଲଞ୍ଚ ବେଳେ ଥିଏଟରକୁ ମିସ୍ କରୁଥିଲେ ବୋଲି କହି ପ୍ରଯୋଜକ ବାସୁ ଭଗ୍ନାନୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାପରେ ଅଲମ୍ପିକ୍ରେ ହକିର ସଫଳତାକୁ ନେଇ ସେ ତାକୁ ନିଜର ଗୋଲ୍ଡେନ୍ ମୋମେଣ୍ଟ ବୋଲି କହିଥିଲେ। ତାଙ୍କ ସହ ଅଭିନୟ କରିଥିବା ଅଭିନେତ୍ରୀ ବାନି କପୁର ଅକ୍ଷୟଙ୍କ ସହିତ କାମ କରି ବେଷ୍ଟ ଏକ୍ସପିରିଏନ୍ସ ଥିବା କହି ଅକ୍ଷୟଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାସହ ଅଭିନେତ୍ରୀ ଲାରା ଦତ୍ତା ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରି ବେଶ୍ ଖୁସି ବୋଲି ମଧ୍ୟ କହିଥିଲେ। Firstly, though, all it took was a call saying, Lara, this film is being made and we're casting for Indira Gandhi's role. And that's all it really took before I even heard the script. But yes, of course, there's a great responsibility when you're portraying somebody who's an iconic figure like her. And I hope all of you will go into the theatre and watch the film. ତେବେ ଏହି ପ୍ରୋଗ୍ରାମରେ ବହୁ ନାମୀଦାମୀ ସିନେମା ନିର୍ମାତା ଓ ଥିଏଟରର ଏମ୍ଡିମାନେ ଯୋଗ ଦେଇଥିଲେ ଓ ଥିଏଟର ଖୋଲିବାକୁ ନେଇ ଅକ୍ଷୟ କୁମାର ସମସ୍ତ ନିର୍ମାତାମାନଙ୍କୁ ଏକ ଚାବି ଫଳକ ପ୍ରଦାନ କରିଥିଲେ। ଏତେଦିନ ପରେ ଥିଏଟର ଖୋଲୁଥିବା ନେଇ ଫିଲ୍ମଟି ବକ୍ସ ଅଫିସରେ ହିଟ୍ ହେବ ବୋଲି ନିର୍ମାତାଙ୍କ ଆଶା। ଏହାକୁ ନେଇ ଫିଲ୍ମ ନିର୍ମାତା ଅଜୟ କହିଛନ୍ତି ଯେ ଆମେମାନେ ମଣିଷ, ଆମମାନଙ୍କୁ ବାହାରକୁ ଆସି ଚଳିବାକୁ ପଡ଼ିବ, ତେଣୁ କୋଭିଡ୍ ନିୟମ ମାନି ଥିଏଟରକୁ ଆସନ୍ତୁ ଓ ଫିଲ୍ମଟିକୁ ଏଞ୍ଜୟ କରନ୍ତୁ। So I'm just extremely grateful to Akshay and the entire team to you know take this very bold step despite cinemas not being opened everywhere to you know break this dry spell and wish them all the luck from the bottom of my heart. I've known Akshay for some time and he's amazing. He's relentlessly coming out with so many movies, quantity as well as quality, which is absolutely amazing, and that's what we need. So just very very grateful for this. And guys, all of you must come out. You must, you know, use all the protocols, follow the protocols, be safe, but at the same time, I think human beings, we are not designed to stay at home. We're designed to come out, and we've stayed at home for too long, so it should be good to have you all back in the cinemas and fill up the seats. ଅପରପକ୍ଷେ ଟ୍ରେଲରଟି ରିଲିଜ ହେବା ପରେ ରେକର୍ଡ ବ୍ରେକିଂ ଭିଉଜ୍ ଓ ଲାଇକ୍ସ ପାଇଛି। ତେବେ ଫିଲ୍ମଟି ଆଗାମୀ ଦିନରେ ସୁପର ଡୁପର ହିଟ୍ ହେଉ, ପୁରା ବେଲବଟମ୍ ଫିଲ୍ମ ଟିମ୍‌କୁ ଆମ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍।